ଲିଙ୍ଗରାଜକୁ ଉପାସ ରଖିବା ଆମର ଗୋଟେ ହାବିଟ୍ ଅଛି ଅଭ୍ୟାସଗତ। ମୁଁ ସେଠି 15 ବର୍ଷ ଥିଲି ଟ୍ରଷ୍ଟି, ନୀତି ନିୟମ ମୋତେ ଜଣା, କିନ୍ତୁ ସେବାୟତ ଭାଇମାନଙ୍କ ଭିତରେ ଭଲ କୋଡ଼ିନେସନ୍ ଅଛି। ବଡ଼ୁ ମହାସ୍ୱାର ପୂଜା ପଣ୍ଡା ଆମର ସମର୍ଥା ନିଯୋଗ ଅନ୍ୟ ନିଯୋଗ ବାରିକ ନିଯୋଗ ବହି ନିଯୋଗ ଆମର କୋଡ଼ିନେସନ୍ ଅଛି। ମଝିରେ ମଝିରେ ଏମିତି ଆମେ ଜାଣିଶୁଣି ଡିଷ୍ଟର୍ବ ହୁଏ, ଆମେ ଖାଇ ପିଇ ଶୁଅଉ, ଲିଙ୍ଗରାଜଙ୍କ ନୀତି ହୁଏନି, ଲିଙ୍ଗରାଜ ଦାନ୍ତ ଘଷନ୍ତିନି, ଖାଆନ୍ତିନି, ଶୁଅନ୍ତିନି, ଉପବାସ ରହିକି ଥାଆନ୍ତି। ଫେର ଆମେ ଭିତରେ ଆମେ ଏକାଠି ହେଇଯାଉ, ଫେର ଯାଇକି ଏକାଠି ହେଇ ଫେର ନୀତି କରୁ, ଲିଙ୍ଗରାଜ ଦାନ୍ତ ଘଷା ଖାଇବା ନୀତି ସବୁ ହୁଏ। ଆମର ବର୍ଷ ଆରମ୍ଭରୁ ହେଲାନି, କାଲି ଫାଇନାଲ୍ ହେଇଯାଇଛି। ଆମ ଭିତରେ କୋଡ଼ିନେସନ୍ ଅଛି। ସବୁ ସେବାୟତମାନଙ୍କୁ ଧନ୍ୟବାଦ। ପୂଜାପଣ୍ଡା ନିଯୋଗ, ବାମ୍ବଳ ନିଯୋଗ, ବଡ଼ୁ ନିଯୋଗ, ସମର୍ଥା ନିଯୋଗ, ବେହେରା ନିଯୋଗ, ବାମ୍ବଳ ନିଯୋଗ, ଯେତେ ନିଯୋଗ ଅଛି ସବୁ ନିଯୋଗ ଭାଇମାନଙ୍କୁ ଧନ୍ୟବାଦ। କାଲି ଏକାଠି ହେଇ ଲିଙ୍ଗରାଜ ନୀତି କରିଛନ୍ତି, ଆସନ୍ତୁ। ହେ ଲିଙ୍ଗରାଜ, ସେମାନଙ୍କୁ ଆଶୀର୍ବାଦ ଦିଅ, ଆମକୁ ଆଶୀର୍ବାଦ ଦିଅ, 2023 ମଙ୍ଗଳ ହେବ।